ମୁଁ ଆଜି ମା ମାଣିକେଶ୍ୱରୀଙ୍କ ମାଟିରେ ଅଛି ଅର୍ଥାତ୍ କଳାହାଣ୍ଡି ଜିଲ୍ଲାରେ ଆଉ କଳାହାଣ୍ଡି ଜିଲ୍ଲାରୁ ଗୋଟିଏ ଗାଁ ଅଛି ଗାଁର ନାଁ ହେଉଛି ଖମନପଡ଼ା ରାସ୍ତାଘାଟ ଦେବ ବୋଲଛେ ତ କେବେ ବି ରାସ୍ତାଘାଟ ଆଇଲାର ନାହିଁ ଆର୍ ବେଶୀ ଅସୁବିଧା ହେଇକରି ଡେଲିଭରି ମା ମାନକେ ଖଟୁଆ ଲୋକ ବୋଇ ନେଉଛୁ ସେ ଛଅ ମାସକେ ବର୍ଷକେ ଗୋଟେ କାମ ମିଳୁଛି ମିଳିବାଟା ସମ୍ପୂର୍ଣ୍ଣ ସମାନ ଟାଇମରେ ମିଳୁନାହିଁ ଆମକୁ ସରକାର କିଛି ବି ନାହିଁ ଚାହିଁବା ଏଥର ଜନ ଅଡିଟ୍ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ତଲଝାପି ଗ୍ରାମ ପଞ୍ଚାୟତର ଖମନପଡ଼ା ଗାଁରୁ ଜୁଲାଇ 23 ରବିବାର ସନ୍ଧ୍ୟା 7:30 Presenting sponsor. Handcrafting blessings since 1936. Kimji.